ସ୍ୱାଗତ କରୁଛି ଆଜିପୁର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପାଖକୁ ଦୁଇଟି ବଡ଼ ଅପଡ଼େଟ୍ ନେଇକି ଆସିଛି ଆଜିର ଭିଡ଼ିଓରେ। ଦୁଇଟି ଅପଡ଼େଟ୍ ହେଉଛି ଆପଣଙ୍କର ଯେ କି ଯେଉଁ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି, ସେ ଏକ୍ଜାମ୍ ଦୁଇଟି ଆପଣଙ୍କର ଓଡ଼ିଆରେ କୋଶ୍ଚିନ୍ ଆସିବ, ଯେଉଁଟାକି ଏକ ବଡ଼ ଡିସିସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ନେକ୍ସଟ ଅପଡ଼େଟ୍ଟି ଆପଣଙ୍କର ହେଉଛି ଯେଉଁ O++ର ଯେଉଁ ସିଲାବସ୍ ରହିଥିଲା, ସବୁ ସିଲାବସ୍ ଆପଣଙ୍କର ଚେଞ୍ଜ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଅଭୟ ଯିଏ କି ଅଛନ୍ତି ଆମର ଅଭୟ ସାର୍ ଯିଏକି ଅଛନ୍ତି ଚେୟାରପର୍ସନ୍ OSSR ଏବଂ ଏକ୍ସ DGP ଓଡ଼ିଶା ଆପଣଙ୍କର ଏକ୍ସ ଥିଲେ, ସେ ଆମେ ତାକୁ ବାଦ ଦେବା। ବର୍ତ୍ତମାନ ସେ ଅଛନ୍ତି OSSR ଚେୟାରପର୍ସନ୍ ଅଛନ୍ତି, ବର୍ତ୍ତମାନ ସେ ଅପଡ଼େଟ୍ ବର୍ତ୍ତମାନ ଦେବାକୁ ଯାଉଛନ୍ତି, ଯେ କି ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ପାଇଁ ଯେଉଁଟାକି ତାଙ୍କ ସେ ଅପଡ଼େଟ୍ ସବୁ ଦେଇଛନ୍ତି ତାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରେ। ଦେଖନ୍ତୁ ଏଇଠି ଆପଣଙ୍କର ଦୁଇଟି ରହିଛି, ଯେ କି ଆପଣଙ୍କର କ'ଣ ଅଛି ନା ସିଲାବସ୍ ଅଫ୍ ପ୍ରିଲିମିନାରି ଆଣ୍ଡ ମେନ୍ ଏକ୍ଜାମ୍ ଆଣ୍ଡ ଅଦର କ୍ୱାଲିଫାଇଂ ଟେଷ୍ଟ ଫର୍ କମ୍ବାଇଣ୍ଡ ଗ୍ରାଜୁଏଟ LRE, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ RE ଆଣ୍ଡ କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ RE ୱିଲ୍ ବି ସେୟାର୍ଡ ଏଜ୍ ସୁନ୍ ଏଜ୍ ଦ ରିଲେଭେଣ୍ଟ ରୁଲ୍ ଇଜ୍ ନୋଟିଫାଏଡ୍। ଓକେ, ଆପଣଙ୍କର ଯେଉଁ ସିଲାବସ୍ ପ୍ରିଲିମିନାରି ଥିଲା, ଯେହେତୁ ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିସାରିଛି, ତେଣୁ ଆପଣଙ୍କର ତା ସିଲାବସ୍ ମଧ୍ୟ ଚେଞ୍ଜ ହେବାକୁ ଯାଉଛି, ବଡ଼ ଅପଡେଟ୍ କହିବାକୁ ଗଲେ। ଏବଂ ଆଉ ଗୋଟେ ଅପଡେଟ୍ ଆପଣ ଦେଖିଦିଅନ୍ତୁ, ଦେ ଉଇ ୱେଲକମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ୍ ଦ୍ୟାଟ୍ ଅଲ୍ ରିଟେନ୍ ଆଣ୍ଡ ଭାଇବା ରିକ୍ରୁଟ୍ ଏକ୍ଜାମ୍ସ ୱିଲ୍ ବି ଇନ୍ ଓଡ଼ିଆ ଏଜ୍ ୱେଲ୍ ଏଜ୍ ଇଂଲିଶ ଏକ୍ସେପ୍ଟ ଲାଙ୍ଗୁଏଜ୍ ପେପର। ଲାଙ୍ଗୁଏଜ୍ ପେପର ଆପଣଙ୍କର ଇଂଲିଶଟା ଇଂଲିଶରେ ହିଁ ରହିବ, ଓଡ଼ିଆଟା ଓଡ଼ିଆରେ ହିଁ ରହିବ, କିନ୍ତୁ ଯେଉଁଟା ଆପଣ ସୋସିଆଲ ସାଇନ୍ସ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣଙ୍କର GK ପରୀକ୍ଷା ଦେଉଛନ୍ତି, ସେଗୁଡ଼ାକ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ବୋଥ୍ ଆପଣଙ୍କର ରହିବ। ଓକେ, କ୍ୟାଣ୍ଡିଡେଟ୍ ବି ଗିଭେନ୍ ଅପ୍ସନ୍ ଫର୍ ଲାଙ୍ଗୁଏଜ୍ ଓଡ଼ିଆ ଆର୍ ଇଂଲିଶ ଫର୍ ମିଡିୟମ୍ ଅଫ୍ ଏକ୍ଜାମ୍। ଆପଣଙ୍କର କୋଶ୍ଚେନ୍ ଆପଣଙ୍କର କ'ଣ ରହିବ ନା ଓଡ଼ିଆ ଆଉ ଇଂଲିଶ ରହିବ, ସେଠି ଆପଣଙ୍କୁ ଅପସନ୍ ଦେଇ ଦିଆଯିବ, ଆପଣ ଓଡ଼ିଆରେ ଏକ୍ଜାମ୍ ଦେବେ କି ଇଂଲିଶରେ ଏକ୍ଜାମ୍ ଦେବେ, ଆପଣଙ୍କ ପାଇଁ ଚଏସ୍ ଆସିଗଲା। ଓକେ, ୱାନ୍ସ ଦିଜ୍ ଆର୍ ଗେଜେଟେଡ୍, OSSR ୱିଲ୍ ପ୍ରୋଭାଇଡ୍ ଦିସ୍ ଅପସନ୍ ଇନ୍ ଅଲ୍ ନ୍ୟୁ ଆପ୍ଲିକେସନ୍। ଓକେ, ଯେତେବେଳେ ଆପଣଙ୍କର ଏଇଟା ଗେଜେଟେଡ୍ ହେଇଯିବ, ଯେଉଁ ଏଇ ଯେଉଁ ଅର୍ଡ଼ର୍ଟି ଆସିଛି ଯେ ଓଡ଼ିଆରେ ଆସିବ ଇଂଲିଶରେ ଆସିବ, ଅର୍ଡ଼ର୍ ତ ହେଇଗଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ତାକୁ ଗେଜେଟେଡ୍ ହେବା ଦରକାର ନା, ସାଇନ୍ ରହିବା ଦରକାର, ଗୋଟେ ବଡ଼ ଇସ୍ୟୁ, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ମାନେ ବଡ଼ ଡିସିସନ୍, ଏଇଟା ଗୋଟେ ଗେଜେଟେଡ୍ ହେବ। ଗେଜେଟେଡ୍ ହେଲା ପରେ OSSR ମଧ୍ୟ ସେଇ ଅନୁଯାୟୀ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଅପସନ୍ ରହିଛି ସେଟା ଆପଣ ଦେଖିବେ। ଏବଂ ଆଉ ଗୋଟେ ଯଦି ଆମେ ପ୍ରିଲିମିନାରି ମେନ୍ ଏକ୍ଜାମ୍ କଥା କହୁଥିଲେ, ସିଲାବସ୍ ଯେଉଁ ରହିଛି ଆପଣଙ୍କର ବହୁତ ଶୀଘ୍ର ଏଟା ପ୍ରକାଶ ପାଇଯିବ, ସେଥିପାଇଁ ଆପଣଙ୍କର ଅଫିସର ଏଠି ଆପଣଙ୍କର ଅପଡେଟ୍ ଦେଇଥିଲେ। ଓକେ, ଏଇଟା ହିଁ ରହିଛି ଆପଣଙ୍କର ଡାଟା ଆପଣଙ୍କ ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଓକେ, ଥ୍ୟାଙ୍କ ୟୁ।